ନଡ଼ିଆ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ନଡ଼ିଆ ତେଲ ସେତିକି ସ୍ୱାସ୍ଥ୍ୟ ଉପକାରୀ। ଆଜି ଆସନ୍ତୁ ଜାଣିବା ନଡ଼ିଆ ତେଲର ଉପକାରିତା ବିଷୟରେ। ଆମେ ସାଧାରଣତଃ ନଡ଼ିଆ ତେଲକୁ ଦେହରେ ଲଗାଇବା ପାଇଁ ବ୍ୟବହାର କରିଥାଉ। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ନଡ଼ିଆ ତେଲକୁ ଖାଇବା ତେଲ ରୂପେ ବ୍ୟବହାର କରାଯାଏ। ଶରୀର ପାଇଁ ନଡ଼ିଆ ତେଲ ଖୁବ୍ ଉପକାରୀ। ପାଦଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହିଛି, ଯଥା ଫ୍ୟାଟି ଏସିଡ୍, ତା ସହ ଭିଟାମିନ୍ ଇ ମଧ୍ୟ ରହିଛି, ଯାହାକି ତ୍ୱଚା ପାଇଁ ମଏଶ୍ଚରାଇଜିଂ ଭଳି କାମ କରିଥାଏ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଏହା ଆପଣଙ୍କ ପାଇଁ ବହୁତ ଉପକାରୀ। ଏହାକୁ ନିୟମିତ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିବା ଫଳରେ ହାର୍ଟ ଠାରୁ ଆରମ୍ଭ କରି ପାଚନ ତନ୍ତ୍ରରେ କୌଣସି ସମସ୍ୟା ହୋଇନଥାଏ। ନଡ଼ିଆ ତେଲରେ ପ୍ରଚୁର ମାତ୍ରାରେ ମିନେରାଲ, ଭିଟାମିନ୍ ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ସାଧାରଣତଃ ଆମେ ନଡ଼ିଆ ତେଲ କହିଲା ବେଳେ ପ୍ରଥମେ ଆମେ ଭାବୁଛେ ଆମ ଚୁଟି କଥା, କାହିଁକି ନା କେଶ ପାଇଁ ନଡ଼ିଆ ତେଲ ବହୁତ ଉପକାରୀ। କେବଳ ନଡ଼ିଆ ତେଲ କେଶ ପାଇଁ ଉପକାରୀ ନୁହେଁ, ଶରୀର ପାଇଁ ମଧ୍ୟ ହିତକର। କେଶ ସମସ୍ୟା ଏକ ବିରାଟ ସମସ୍ୟା ହେଲାଣି। ଆଜିକାଲି ଝିଅ ବା ମହିଳାମାନେ ଲମ୍ବା କେଶ ରଖିବା ପାଇଁ ପସନ୍ଦ କରୁଛନ୍ତି। ମୁଣ୍ଡରେ ଘନ କେଶ ଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଏଥିପାଇଁ ଆମେ ଆମ କେଶକୁ ସୁନ୍ଦର ଓ ମଜବୁତ କରିବା ପାଇଁ ଅନେକ ଚେଷ୍ଟା କରିଥାଉ। ସେଥିପାଇଁ ଆମେମାନେ ବଜାରରେ ମିଳୁଥିବା ବା ଅନେକ ପ୍ରକାରର କେମିକାଲ ପ୍ରଡକ୍ଟ ୟୁଜ୍ କରୁ। କିନ୍ତୁ ଏହାର ବ୍ୟବହାର ଫଳରେ କେଶ ଝଡ଼ିବା, ରୁପି ସମସ୍ୟା, କେଶ ଫାଟିବା ଭଳି ଅନେକ ସମସ୍ୟା ଉପୁଜିଥାଏ। ଏହାଦ୍ୱାରା ଆମେ କେଶ ଆହୁରି ନଷ୍ଟ ହେଇଯାଏ। ତେବେ ପ୍ରାକୃତିକ ଉପାୟରେ ଏବଂ ବିନା ସାଇଡ୍ ଇଫେକ୍ଟରେ କିପରି କେଶର ଯତ୍ନ ନେବା, ଚାଲନ୍ତୁ ଜାଣିବା। ପ୍ରଥମେ କିଛି ଲିମ୍ବ ପତ୍ର ନିଅନ୍ତୁ। କୌଣସି ସୂତା କପଡ଼ାରେ ବାନ୍ଧି 10ରୁ 15 ଦିନ ଖରାରେ ଶୁଖାନ୍ତୁ। ଯେତେବେଳେ ଲିମ୍ବ ପତ୍ର ପୂରାପୂରି ଶୁଖିଯିବ, ତାହାକୁ ଭଲ ରୂପେ ଗୁଣ୍ଡ କରି ଦିଅନ୍ତୁ। ଏହି ଗୁଣ୍ଡକୁ ନଡ଼ିଆ ତେଲରେ ମିଶାଇ ଦିଅନ୍ତୁ। ଏହାକୁ ରାନ୍ଧନ୍ତୁ। ଯେତେବେଳେ ଲିମ୍ବ ପତ୍ର ମିଶିଯିବ, ସେତେବେଳେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ଛାଣି ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ କେଶରେ ଲଗାନ୍ତୁ। ଧୀରେ ଧୀରେ ମାଲିସ କରନ୍ତୁ। ସକାଳୁ ଭଲ ଭାବରେ ଆପଣଙ୍କ ଚୁଟିକୁ ସଫା କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କେଶ ଘନ, କଳା ଓ ସୁନ୍ଦର ଦେଖାଯିବାକୁ ଲାଗିବ। କିଛି ଦିନରେ ଆପଣ ମଧ୍ୟ ଫରକ ଜାଣିପାରିବେ। ଶରୀର ପାଇଁ ନଡ଼ିଆ ତେଲ ଖୁବ୍ ଉପକାରୀ। ଶରୀରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନଡ଼ିଆ ତେଲକୁ ବ୍ୟବହାର କରାଯାଉଛି। ଶରୀର ସହ ତ୍ୱଚାର ବିଭିନ୍ନ ସମସ୍ୟା ପାଇଁ ନଡ଼ିଆ ତେଲର ବ୍ୟବହାର କରାଯାଏ। ଶୀତଦିନେ ଆମ ତ୍ୱଚା ଡ୍ରାଏ ହୋଇଯାଏ, ଅର୍ଥାତ୍ ଶୁଖିଯାଏ। ନଡ଼ିଆ ତେଲ ତ୍ୱଚା ପାଇଁ ଏକ ପ୍ରାକୃତିକ ମଏଶ୍ଚରାଇଜ ଭାବେ କାମ କରିଥାଏ। ଏହା ତ୍ୱଚାର ଶୁଷ୍କତାକୁ ହଟାଇ ତ୍ୱଚାରେ ଚମକ ଆଣିଥାଏ। ଏହାର ପ୍ରୟୋଗ ଦ୍ୱାରା ଚର୍ମ ରୋଗ ଓ ଜଳି ଯାଉଥିବା ତ୍ୱଚା ଭଲ ହୋଇଯାଇଥାଏ। ଚେହେରାରେ ବାରମ୍ବାର ନଡ଼ିଆ ତେଲ ଘଷିଲେ କ୍ଷତ ଚିହ୍ନ ଦୂର ହେଇଥାଏ। ଖରାରୁ ଆସି ତ୍ୱଚାରେ ନଡ଼ିଆ ତେଲ ଲଗାଇଲେ ସନବର୍ନ ମଧ୍ୟ ଭଲ ହେଇଯାଏ। ନଡ଼ିଆ ତେଲରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ତେଲର କିଛି ବୁନ୍ଦା ନେଇ ଆଖି ପାଖରେ ମସାଜ କଲେ, କିଛି ଦିନର ବ୍ୟବହାର କଲେ ଆଖି ତଳ କଳା ଏବଂ ଉଚ୍ଚପଣ ଭଲ ହୋଇଯାଇଥାଏ। ଗାଧୋଇବାର 2 ମିନିଟ୍ ପୂର୍ବରୁ ଶରୀରରେ ନଡ଼ିଆ ତେଲ ମାଲିସ କରି ଥଣ୍ଡା ପାଣିରେ ଗାଧାନ୍ତୁ। ଏହା ଆପଣଙ୍କ ଶୁଖିଲା ଚର୍ମକୁ କୋମଳ କରିଦେବ। ଯଦି ଆପଣ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତେବେ ଚିନିରେ କିଛି ବୁନ୍ଦା ନଡ଼ିଆ ତେଲ ପକାଇ ସ୍କ୍ରବ୍ ପରି ଏକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଡେଡ୍ ସ୍କିନ୍ ଏବଂ ସାଇନିଂ ସମସ୍ୟା ମଧ୍ୟ ଦୂର ହେଇଥାଏ। ଯଦି ଆପଣଙ୍କର ଶରୀରରେ କୁଣ୍ଡିଆ ସମସ୍ୟା ଥାଏ, ନଡ଼ିଆ ତେଲର ବ୍ୟବହାର କରି ଆପଣ ଏହାର ଉପଶମ ପାଇପାରିବେ। ଶୀତଦିନରେ ଓଠ ଶୁଷ୍କ ହେଇଯାଏ। ବାରମ୍ବାର ଲିପ୍ ବାମ୍ ଲଗାଇବାକୁ ପଡ଼ିଥାଏ। ଆପଣମାନେ ଓଠରେ ନଡ଼ିଆ ତେଲକୁ ଲଗାଇ ପାରିବେ। ନଡ଼ିଆ ତେଲ ଲଗାଇ କିଛି ସମୟ ମାଲିସ କରନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ଫଳରେ ଓଠର ମୃତ କୋଷିକା ଗୁଡ଼ିକ ବାହାରିଯିବ। ପରେ ପୁଣି ଥରେ ଓଠରେ ନଡ଼ିଆ ତେଲ ଲଗାନ୍ତୁ। ଏହାଦ୍ୱାରା ଓଠ କୋମଳ ରହିଥାଏ। ଫଟା ଗୋଇଠି ପାଦକୁ ସୁନ୍ଦର କରିବା ପାଇଁ ନଡ଼ିଆ ତେଲର ବ୍ୟବହାର କରିବା ଆବଶ୍ୟକ। ନଡ଼ିଆ ତେଲରେ ନ୍ୟାଚୁରାଲ ଆଣ୍ଟି ଫଙ୍ଗଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ତତ୍ତ୍ୱ ଥାଏ, ଯାହା ଆପଣଙ୍କର ପାଦର ସଂକ୍ରମଣ ଓ ଫଙ୍ଗସକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ରାତିରେ ଶୋଇବା ପୂର୍ବରୁ ତେଲରେ କିଛି ହଳଦୀ ମିଶାଇ ଏହାକୁ ପାଦରେ ଲଗାନ୍ତୁ। କିଛି ଦିନରେ ଆପଣ ଫରକ ଜାଣିପାରିବେ। ମୁହଁରେ ବ୍ରଣ ହେବା ପରେ କଳା ଦାଗ ମୁହଁରୁ ଯାଇନଥାଏ। ତା ଫଳରେ ଆମେ ବିଭିନ୍ନ କ୍ରିମ୍ ଲଗେଇଥାଉ, ତଥାପି ଆମର ଏହି କଳା ଦାଗ ଯାଇନଥାଏ। ତେଣୁ ନଡ଼ିଆ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା ଯୋଗୁଁ ଏହା ମୁହଁରେ ଥିବା କଳା ଦାଗକୁ ଦୂର କରିବାରେ ସହାୟକ ହୋଇଥାଏ। ଯଦି ପାଚନ ପ୍ରକ୍ରିୟାରେ କିଛି ସମସ୍ୟା ଉପୁଜିଥାଏ, ନଡ଼ିଆ ତେଲରେ ପ୍ରସ୍ତୁତ ଖାଦ୍ୟ ଖାଇବା ଫଳରେ ପାଚନ ତନ୍ତ୍ର ମଜବୁତ ହୋଇଥାଏ, ପେଟ ସମସ୍ୟାରୁ ମୁକ୍ତି ମିଳିଥାଏ। ନଡ଼ିଆ ତେଲର ବ୍ୟବହାର ଫଳରେ ଶରୀରର ଓଜନ ମଧ୍ୟ ହ୍ରାସ ହୋଇଥାଏ। ତାଜା ନଡ଼ିଆରୁ ପ୍ରସ୍ତୁତ ତେଲରେ ଅଧିକ ମିଡିୟମ ଜିଙ୍କ୍ ଫ୍ୟାଟି ଏସିଡ୍ ଥାଏ। ଏହା ଆମ ଓଜନ ହ୍ରାସରେ ସହାୟକ ହୋଇଥାଏ। ତେଣୁ ଆପଣ ନିଜର ଖାଦ୍ୟ ତିଆରିରେ ନଡ଼ିଆ ତେଲକୁ ବ୍ୟବହାର କରିପାରିବେ। ନଡ଼ିଆ ତେଲରେ ରନ୍ଧା ଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ନଡ଼ିଆ ତେଲ ଖାଇବା ଦ୍ୱାରା ଶରୀରରେ ମାଗ୍ନେସିୟମ, କ୍ୟାଲସିୟମ ମାତ୍ରା ବଢ଼ିଥାଏ, ଯାହା ଦାନ୍ତ ଓ ହାଡ଼କୁ ମଜବୁତ କରିଥାଏ। ତେଲ ଆମ ଶରୀର ପାଇଁ ଏକ ବିଶେଷ ଉପାଦାନ। ତେଣୁ ପ୍ରାୟ ଲୋକମାନେ ସ୍ନାନ କରିବା ପୂର୍ବରୁ ତେଲକୁ ଶରୀରରେ ଲଗାଇଥାନ୍ତି। ତା ସହ ବିଶେଷ ଗୁଣ ତେଲରେ ରହିଛି, ଯାହା ନାଭିରେ ଲଗାଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ନାଭି ଆମ ଶରୀରର ସମସ୍ତ ଭାଗ ସହିତ ଯୋଡ଼ି ହୋଇଥାଏ। ଆପଣଙ୍କର ଅନେକ ରୋଗର ସମାଧାନ ହୋଇଥାଏ।